ଜୟ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମି ସଂସୁଜନ ପରିବୃତಂ ଓମ୍ ବ୍ରହ୍ମ ଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଛନ୍ତି, କିନ୍ତୁ ଆଳତୀର ପର୍ବରେ କେତେବେଳେ ମାଙ୍କର ଆଳତୀ, କେତେବେଳେ ପତିତ ପାବନ ଦେବଙ୍କର ଆଳତୀ, ଏ ଆଳତୀ ଦର୍ଶନ ପରେ ପରେ ଆସନ୍ତୁ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରୁ ଜୟ ଜଗନ୍ନାଥ ଟିଭିର ବିଶେଷ କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଭାବର କଥାକୁ ଆପଣଙ୍କ ପାଇଁ ସେ ବାଢ଼ିବେ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ସାର୍ ଦିଅନ୍ତୁ। ମୁଁ ଧନଞ୍ଜୟ ରାଉତ, ବାଲେଶ୍ୱର ଜିଲ୍ଲାରୁ ଆସିଅଛି। ଧନଞ୍ଜୟ ରାଉତ ନାଇଁ, ଆପଣ କ'ଣ କରନ୍ତି ସାର୍? ମୁଁ ଆଜ୍ଞା ପ୍ରାଇଭେଟ ସେକ୍ଟରରେ ଜବ୍ କରେ। ତା ଭିତରେ ବି ପୁରୀ ଆସିବା, ପରିବାର ନେଇକି ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଗୋଟେ ମନର ଶାନ୍ତି ଆସିଥାଏ ନାଇଁ? ଆଜ୍ଞା, ମୁଁ ତ ସବୁବେଳେ ଚାହେଁ କେମିତି ମହାବାବୁ ପ୍ରଭୁଙ୍କର ମୋ ପ୍ରତି ଟିକେ ଡୋରି ଲାଗୁ, ମଣିମା ଟିକେ ଡାକରା ଦିଅନ୍ତି ଆସି ତାଙ୍କ ଦର୍ଶନ କରିବା। କିନ୍ତୁ କାର୍ଯ୍ୟ ବ୍ୟସ୍ତତା ସବୁ ଭିତରେ ମଧ୍ୟ ଯାହା ହଉ ବହୁତ ଦିନ ପରେ ମୁଁ ଶେଷ ଥର ପାଇଁ ଡିସେମ୍ବର ଆସିଥିଲି। ତା ପରଠୁ ସବୁବେଳେ ଡାକେ, ପ୍ରଭୁ ଟିକେ ଡାକନ୍ତୁ, ପ୍ରଭୁ ଟିକେ ଡାକନ୍ତୁ। ପ୍ରତ୍ୟେକ ଦିନ ମୁଁ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ସବୁ ଭକ୍ତଙ୍କୁ ଦେଖେ, ମାନେ ଆତ୍ମବିଭୋର ହେଇଯାଇଛି ଆସିବା ପାଇଁ। ଶେଷରେ ନିଶ୍ଚିତ ଭାବରେ ଯେତେବେଳେ ଆତ୍ମବିଭୋର କଥା ଆପଣ ଉଠେଇଲେଣି, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଗଭୀର ବିଶ୍ୱାସ ରହିଛି। ହଉ, କ'ଣ ଅନୁଭୂତିଟି ଆମର ଆଜି ଆଣିଛନ୍ତି ଆମ କାର୍ଯ୍ୟକ୍ରମ? ଆଜ୍ଞା, ଅନୁଭୂତି ତ ବହୁତ ଅଛି। ମାନେ ମୁଁ ବୋଧହୁଏ ଯେବେ 15-16 ବର୍ଷ ପାଖରୁ ହେଲିଣି, ମୁଁ ବହୁତ ଅନୁଭୂତି ପାଇଛି। କିନ୍ତୁ ଗୋଟେ ବହୁତ ବଡ଼ ଅନୁଭୂତି, ମୋତେ ଦୁଇଟା ଅନୁଭୂତି ସୁଯୋଗ ଦେବେ ମୁଁ ଅନୁରୋଧ କରୁଛି। ଗୋଟେ ପ୍ରଥମ ବଡ଼ ଅନୁଭୂତି ଆଜ୍ଞା, 2015 ମସିହା, ମାନେ ଏମିତି କର୍ମକ୍ଷେତ୍ରରେ ଥାଏ, ହଠାତ୍ ଉପରେ ମୋର ବ୍ୟାକ୍ ପେନ୍ ବାହାରିଲା। ତ ପରେ ସବୁକିଛି ଟେଷ୍ଟ କରିବାରୁ ପ୍ରଥମେ ବାଲେଶ୍ୱରରେ ଚିକିତ୍ସା ହେଲି, ସେଠୁ ଭଲ ହେଲିନି, ଆସିକି କଟକ ଯେତେବେଳେ ସବୁ ଏମ୍ଆର୍ଆଇ ସବୁ କରିସାରିଲା ପରେ ଜଣାପଡ଼ିଲା ଯେ ମୋର ମେରୁଦଣ୍ଡର ଦୁଇ ଜାଗାରେ ହାଡ଼ ଦବି ଯାଇଛି। ଆଜ୍ଞା, ମୁଁ ତ ଆମେ ଗରିବ, ମାନେ ସେମିତି ମିଡ଼ିଲ୍ ଫ୍ୟାମିଲିରୁ ଆସୁ, ମିଡ଼ିଲ୍ ଫ୍ୟାମିଲିରୁ। ତ ସେଠି ସବୁ ଡକ୍ଟର କହିଲେ ଏଇଟା ଅପରେସନ୍ ବିନା ସମ୍ଭବ ନୁହେଁ, ଆଉ ଏ ଅପରେସନ୍ ମଧ୍ୟ ରିସ୍କି, 90% ଫେଲ୍ ହୁଅନ୍ତି, 10% ଓନ୍ଲି, ଯେହେତୁ ଆପଣଙ୍କର ଏଇଟା ସ୍ପାଇନ୍ ସର୍ଜରୀ ହେବ। ତ ସେତେବେଳେ ମୁଁ କ'ଣ କରିବି? ସେତେବେଳେ ପୁଅ ମୋର ଆଜ୍ଞା ମାତ୍ର 7-8 ମାସର ପୁଅ, ପୁଅର ବୟସ ମାତ୍ର 7-8 ମାସ। ସ୍ତ୍ରୀ କିଛି ଦିନ ପୂର୍ବରୁ ମା ଆମକୁ ଛାଡ଼ି ଚାଲି ଯାଇଥିଲେ, ମାନେ ସେ ଦୁଃଖ ସରିନାହିଁ। ମୁଁ ହାତ ଟେକିଦେଲେ ମହାବାବୁଙ୍କୁ କି ଆପଣ ଯାହା କରିବେ, ଆପଣ ମାରିଲେ ରଖି ମାରିବେ, ଆପଣ ରଖିଲେ ରଖିବେ ଆପଣ। ତ ସେଠି ମୁଁ କଟକରେ ଆସି ମୋର ଜଣେ ବନ୍ଧୁଙ୍କ ଘରେ ଥାଏ। ସେଠି ମହା ମାନେ ଆମର ପଞ୍ଚମୀକ ହନୁମାନ ମନ୍ଦିର ଦର୍ଶନ କଲେ, ସେଠି ମୁଁ ମାନସିକ କଲି କି ପ୍ରଭୁ ମୋତେ କେମିତି କ'ଣ କରିକି ଭଲ କରିଦିଅନ୍ତୁ। ଆଜ୍ଞା, ଆମର ଶେଷରେ ଯେହେତୁ କହିଲେ ଅପରେସନ୍ ହିଁ ଲାଷ୍ଟ, ତ ଆମେ ଅପରେସନ୍ ପାଇଁ ପୁରା ମନସ୍ଥ କରି ଆମେ ଏକ ଘରୋଇ ହସ୍ପିଟାଲରେ ସବୁ ପ୍ରକାର ବନ୍ଦୋବସ୍ତ ସରିଥାଏ। କିନ୍ତୁ ଠାକୁରଙ୍କର ଏମିତି କରୁଣା, ମାନେ ସିଏ ଆମେ ସେ ଲୋକକୁ ଜାଣିନୁ କି ଚିହ୍ନିନୁ, ସେ ହଠାତ୍ ଜଣେ ଲୋକ ଏମିତି ଆସି କହିଲେ, କ'ଣ ଏତେ କମ୍ ବୟସରେ ଅପରେସନ୍ କାହିଁକି କରିବେ? ମୁଁ ଜଣେ ଡକ୍ଟରଙ୍କୁ ଜାଣିଛି, ସେ ଜଣେ ଫିଜିଓଥେରାପିଷ୍ଟ, ସେକ୍ଟର ସିଡିଏ ସେକ୍ଟର 6ରେ ଅଛନ୍ତି, ଆପଣ ତାଙ୍କ ଥରେ ଯାଇକି ଦେଖା କାହିଁକି କରୁନାହାନ୍ତି? ଆଜ୍ଞା, ଆମେ ଏଠି ହସ୍ପିଟାଲରେ ବି ସବୁ ବନ୍ଦୋବସ୍ତ, ଟଙ୍କା ବି ଡିପୋଜିଟ୍ କରିଦେଇଥିଲୁ ଆଡ଼ଭାନ୍ସ। ତ ମୁଁ କହିଲି ଠିକ୍ ଅଛି, ଯାଇ ସେଠି ଥରେ ଯୋଗାଯୋଗ କରିବା। ଆପଣ ବିଶ୍ୱାସ କରିବେନି, ଯେଉଁଠି ଡାକ୍ତର କହୁଥିଲେ ଇଏ ସମ୍ଭବ ନୁହେଁ, 15 ଦିନ ଲାଗେ ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲି। ମୁଁ ସେତେବେଳେ ଆଜ୍ଞା ଚାଲି ପାରୁନଥିଲି, ମାନେ ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ଚାଲେ, ମାନେ ନିଦ କ'ଣ ମୁଁ ଜାଣିପାରେନି, ଶୋଇ ବି ପାରେନି, ଏତେ ଦରଜ ଯନ୍ତ୍ରଣା ମୁଁ ଶୋଇ ବି ପାରେନି। କିନ୍ତୁ 15 ଦିନର ଚିକିତ୍ସା ପରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲି। ମାନେ ଯେଉଁଠି ଯେଉଁ କୁହନ୍ତିନି ଯେ ଯେଉଁଠି ଡାକ୍ତର ମାନେ ହାର ମାରିଯାଆନ୍ତି, ସେଇଠି ମହାବାହୁ ହିଁ ମାନେ ସାହାଯ୍ୟ କରନ୍ତି। ଏଇଟା ମାନେ ବହୁତ ବଡ଼। ଯେଉଁଠି ଡାକ୍ତର ହାର ମାନିବେ, ସେଇଠି ମହାଡାକ୍ତର ପାରିବେ। ଆପଣ ମହାପ୍ରଭୁଙ୍କୁ ଏ ବିଶ୍ୱାସ ବଢ଼ିଯାଇଛି, ଆପଣଙ୍କର ଆଗ୍ରହ ଭାରି ଅଛି। ଭଲ ଅନୁଭୂତିଟିଏ କହିଲେ, ପୁଣି ଆସୁ ଆସୁ କହିଲେ ମୋତେ ଆଉ ଗୋଟିଏ ଅନୁଭୂତି ଅନୁମତି ଦେବେ ଅନୁଭୂତି ପାଇଁ। କୁହନ୍ତୁ, ଆପଣ ଆଗ୍ରହ ଦେଖିକି ଆମେ ନିଶ୍ଚିତ ଦେବା। ପ୍ରଥମ ଅନୁଭୂତି ତ ଭଲ ହେଇଛି। ଆଜ୍ଞା, ଇଏ ବି ମଧ୍ୟ ସେଇଭଳି। ତ ଯେତେବେଳେ ମୋ ସ୍ତ୍ରୀ ମାନେ ଗର୍ଭବତୀ ଥିଲେ, ତ ଆମର ସବୁବେଳେ ଯେତେବେଳେ ଡକ୍ଟର ଚେକଅପ୍ କରୁ ସବୁ ଠିକ୍ଠାକ୍ ଥାଏ। ହଠାତ୍ ଯେତେବେଳେ 7 ମାସ କମ୍ପ୍ଲିଟ୍ ହେଇଛି, ଏମିତି ମୁଁ ଅଫିସରେ ଥାଏ, ମୁଁ ଆସିଥିଲି ଲଞ୍ଚ ଟାଇମ୍ରେ, ଖାଇଗଲି, ସବୁ ଠିକ୍ ଅଛି। ହଠାତ୍ ଘରୁ ଫୋନ୍ ଗଲା ଯେ ବହୁତ ଜୋରେ ପେନ୍ ହେଉଛି। ତ ମୁଁ ଆସିଲି ତାକୁ ନେଇ, ଆମେ ପୁଣି ଯେଉଁ ଡକ୍ଟରକୁ ଚେକ୍ କରୁ, ସେ କହିଲେ ଆପଣ ଯାଇ ଏଇ ମେଡ଼ିକାଲରେ ଆଡ଼ମିଟ୍ କରେଇ ଦିଅନ୍ତୁ। ଆଡ଼ମିଟ୍ କରେଇଲୁ, ରାତିରେ ରହିଲେ। ସକାଳେ ଡକ୍ଟର ଆସି କହିଲେ କଣ୍ଡିସନ୍ ଭଲ ନାହିଁ, ଆଉ ସର୍ଜରୀ କରିବା ପାଇଁ ପଡ଼ିବ। ମୁଁ କହିଲି ଏତେ କ'ଣ 7 ମାସରେ? ତ ସେଠୁ ସିଏ କହିଲେ ଯେ ସିଏ କିଛି ଆପଣ ଠାକୁରଙ୍କୁ ଡାକନ୍ତୁ, ଭଲ ବି ହେଇପାରେ, ଖରାପ ବି ହେଇପାରେ। ତ 7 ମାସେ ସେଇଠି ସାମ୍ନାରେ ଗଜାନନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଗୋଟେ ଥାଏ। ତ ମୁଁ ସେଇଠୁ ଜଣେ ମାଉସୀ ଥିଲେ, କହିଲେ ବାବା ତୁ କାହିଁକି ମନ ଦୁଃଖ କରୁଛୁ? ମୁଁ କହିଲି ମୋ ପ୍ରଥମ ମାନେ ଗର୍ଭ ପ୍ରଥମ ପିଲା ପାଇଁ କିଏ କେତେ ଆତ୍ମବିଭୋର ନଥାଏ। ତ ସେଇଠି ଗଜାନନଙ୍କୁ ହାତ ଟେକିଦେଲି। ମୁଁ କହିଲି ହେ ବିଘ୍ନ ବିନାଶକ ଗଣେଶ ଗଜାନନ, ହେ ମହାବାହୁ, ତମେ ହିଁ ତ ଗଣେଶ, ତମେ ହିଁ ସବୁ। ତ ଯଦି ମୋତେ ମୋ ସ୍ତ୍ରୀକୁ ଏ ସଙ୍କଟରୁ ପାରି କରିଦେବ, ମୁଁ ତୁମକୁ ପୂଜିବି, ଅଗ୍ର ପୂଜା ମୁଁ ତୁମକୁ ପୂଜିବି। ଆଜ୍ଞା ଡକ୍ଟର ଯେଉଁଠି କହୁଥିଲେ ସି ସେକ୍ସନ୍ ଡେଲିଭରି ହେବ, ନର୍ମାଲ ଡେଲିଭରି, କିନ୍ତୁ ପିଲା ପୁରା ସମ୍ପୂର୍ଣ୍ଣ ଯେହେତୁ ମାଆର ଗର୍ଭରେ ନଥିଲା, ତ ସାଙ୍ଗେ ସାଙ୍ଗେ ତାଙ୍କୁ ପୁଣି NICU shift କରାଗଲା। ସେଠି ମୋ ପୁଅ 7-8 ଦିନ ରହିଲା ପରେ ମୋ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଆସିଲା। ତାପରଠୁ ବି ମୋ ପୁଅକୁ ମାନେ ଯେତେ ବି ବହୁତ ଆସେ ଦେହ ଖରାପ ହୁଏ, କିନ୍ତୁ ସେଇ ଠାକୁରଙ୍କୁ ହାତ ଟେକି ଦିଏ। ଏଇ କିଛି ମାସେ ତଳେ ବି ଏମିତି ଖେଳୁ ଖେଳୁ ପଡ଼ିଗଲା, ଅଠ ଫାଟିଗଲା, 3ଟା ଷ୍ଟିଚ୍ ପଡ଼ିଲା। ସେଇ ସନ୍ଧ୍ୟାବେଳେ କୁଆଡ଼େ ଯିବି, ଏମିତି ରବିବାର ଥାଏ, ହାତ ଟେକିଦେଲି ସେଇ ମହାବାହୁଙ୍କୁ ପୁରା ସମ୍ପୂର୍ଣ୍ଣ। ସାଙ୍ଗେ ସାଙ୍ଗେ ଡାକ୍ତର ମିଳିଗଲେ ଆଜ୍ଞା, ଟ୍ରିଟମେଣ୍ଟ ହେଇଗଲା, ସବୁ କିଛି ହେଇଗଲା। ତ ଇଏ ଗୋଟେ ଗୋଟିଏ କଥା ହେଲା, ଯେତେବେଳେ ବିପଦ ଆସୁ, ଯେତେବେଳେ ସମସ୍ୟା ଆସୁ, ଆପଣ ପ୍ରଭୁଙ୍କ ପାଖରେ ସମର୍ପିତ ହେବାର ମାର୍ଗ ଭାବ ପାଇଯାଇଛନ୍ତି ବୋଲି ସିଏ ସବୁ ସମସ୍ୟାର ସମାଧାନ କରୁଛନ୍ତି, ଆପଣ କେବଳ ସମର୍ପିତ ହେଉଛନ୍ତି। ଏ ଭାବ ଭଲ। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଆଜ୍ଞା ସବୁବେଳେ ସକାଳେ ଉଠି ଯାଉ ପ୍ରଥମେ, ମାନେ ସକାଳେ ଉଠିଲେ ପ୍ରଥମେ ମୁଁ ଟିଭିଟା ଅନ୍ କରିଦିଏ, ଆଗେ ମହାପ୍ରଭୁଙ୍କୁ ଦର୍ଶନ କରି ମୋର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରେ। ଆଉ ମୁଁ ଯେଉଁ ମାନେ ଘରୋଇ କମ୍ପାନୀରେ କାର୍ଯ୍ୟ କରେ, ମୁଁ ଘରୁ ମାନେ ୱାର୍କ ଫ୍ରମ୍ ହୋମ୍, ତ ସକାଳେ 9:30ରେ ଆଜ୍ଞା ମୋର ଫାଷ୍ଟ ମିଟିଂ କଲ୍ ଷ୍ଟାର୍ଟ ହୁଏ ଟିମ୍ଙ୍କ ସହିତ। ଗୋଟେ ସାଇଡ଼୍ରେ ଇୟର ଫୋନ୍ ଥିବ, ଯେଉଁ ଟିମ୍ଙ୍କ କଥା ଶୁଣିବି, ଗୋଟେ ପଟେ ଭକ୍ତଙ୍କ ଅନୁଭୂତି ଚାଲିଥିବ। ମାନେ ସକାଳୁ ଉଠି ନେଇ ପୁରା ମାଆଙ୍କର ସବୁ ଯେପର୍ଯ୍ୟନ୍ତ ପୁନଃ ପ୍ରସାରଣ ନ ହେଇଛି ମୁଁ ଟିଭି ଆଗରୁ ନ ଉଠେ। ପୁଣି କାମ କରୁଥିବେ ଲାପଟପ୍ରେ, 12ଟା ପାଖରୁ ପୁଣି ଆରମ୍ଭ କରିଦେବେ, ମାନେ ଲାପଟପ୍ରେ ଆଉ ଗୋଟେ ସାଇଡ଼୍ରେ ଖୋଲିଦେଲି ୟୁଟ୍ୟୁବ୍ରେ, ମାନେ ସବୁବେଳେ ମୁଁ ଦେଖେ। ସନ୍ଧ୍ୟା ମାନେ ଏମିତି କେଉଁ କାର୍ଯ୍ୟକ୍ରମ ନାହିଁ ଯେ ଯେଉଁଟା ମୁଁ ଦେଖେନି। ହଉ, ପ୍ରଭୁଙ୍କର ସେଇ କୃପା ସାନ୍ନିଧ୍ୟ ଆପଣ ପାଇଛନ୍ତି, ସେମିତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।